ଡିଜିଟାଲ କ୍ରାନ୍ତି ପାଇଁ ଭାରତରେ ପ୍ରସ୍ତୁତ ଦୃଢ଼ ଭିତ୍ତିଭୂମି। ଆଇଟିୟୁ ବିଶ୍ୱ ଦୂରସଞ୍ଚାର ମାନକୀକରଣ ସଭା ଉଦ୍ଘାଟନ କଲେ ମୋଦି। ବିକଶିତ ଭାରତର ମୂଳଦୁଆ ବନିବ ଡିଜିଟାଲ ଟେଲିକମ କ୍ଷେତ୍ର। ଭବିଷ୍ୟତ ପିଢ଼ି ପାଇଁ ପ୍ରସ୍ତୁତ ଜ୍ଞାନକୌଶଳ ଉପଯୋଗର ସୁଦୃଢ଼ ପ୍ଲାଟଫର୍ମ। ଏକବିଂଶ ଶତାବ୍ଦୀର 6G ଯୁଗରେ ବିଶ୍ୱର ପ୍ରାଣକେନ୍ଦ୍ର ବନିବ ଭାରତ। ଭାରତର ଇନୋଭେସନ ଇକୋସିଷ୍ଟମ ଉପରେ ସାରା ବିଶ୍ୱର ନଜର। ବିକଶିତ ଭାରତର ଦୃଢ଼ ମୂଳଦୁଆ। ନୂଆଦିଲ୍ଲୀ ଭାରତ ମଣ୍ଡପମ୍ରେ ଆୟୋଜିତ ଅଷ୍ଟମ ଇଣ୍ଡିଆ ମୋବାଇଲ କଂଗ୍ରେସରେ ଦେଖିବାକୁ ମିଳିଛି ନୂଆ ଭାରତରେ ଡିଜିଟାଲ କ୍ରାନ୍ତିର ଝଲକ। ଆଇଟିୟୁ ବିଶ୍ୱ ଦୂରସଞ୍ଚାର ମାନକୀକରଣ ସଭାରେ ଭାରତର ଇନୋଭେସନ ଇକୋସିଷ୍ଟମ ନୂଆ ଆଶା ସଞ୍ଚାର କରିଛି। ଦ ଫ୍ୟୁଚର ଇଜ୍ ନାଓ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ 190ରୁ ଅଧିକ ଦେଶର 3000 ପ୍ରତିନିଧି। ପରବର୍ତ୍ତୀ ପିଢ଼ିର ଆବଶ୍ୟକତା AI, IoT, ବିଗ୍ ଡାଟା, ସାଇବର ସିକ୍ୟୁରିଟି ସହ WTSA 2024ରେ ସଦସ୍ୟଭୁକ୍ତ ରାଷ୍ଟ୍ରଗୁଡ଼ିକରେ 6G ନେଟୱାର୍କକୁ ନେଇ ହୋଇଛି ବିସ୍ତୃତ ଆଲୋଚନା। ପ୍ରଥମ ଥର ପାଇଁ ITU, WTSA ଭାରତ ଏବଂ ଏସିଆ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଆୟୋଜିତ ହୋଇଛି। ବିକଶିତ ପାଇଁ ଡିଜିଟାଲ ଫାଷ୍ଟକୁ ଲକ୍ଷ୍ୟ ପୂରଣ ପାଇଁ ଆହ୍ୱାନ ଦେଇଛନ୍ତି। ଅବ ସମୟ ଆ ଗୟା ହୈ କି ଗ୍ଲୋବାଲ ଇନଷ୍ଟିଟ୍ୟୁସନ୍ସ କୋ ଗ୍ଲୋବାଲ ଗଭର୍ନାନ୍ସ କେ ଲିଏ ଇସକେ ମହତ୍ତ୍ୱ କୋ ସ୍ୱୀକାରନା ହୋଗା। ଟେକ୍ନୋଲୋଜି କେ ଲିଏ ବୈଶ୍ୱିକ ସ୍ତର ପର ଡୁଜ୍ ଏଣ୍ଡ ଡୋଣ୍ଟ୍ସ ବନାନେ ହୋଗେ। आज जितने भी डिजिटल टूल्स और एप्लीकेशंस हैं वो बंधनों से परे हैं, किसी भी देश की बाउंड्री से परे हैं, इसलिए कोई भी देश अकेले साइबर थ्रेट से अपने नागरिकों की रक्षा नहीं कर सकता। इसके लिए हमें मिलकर काम करना होगा। इंडिया मोबाइल कांग्रेस 2024 रे 900ରୁ ଅଧିକ ଷ୍ଟାର୍ଟଅପ୍ ସହ 120ରୁ ଅଧିକ ଦେଶର ଶିଳ୍ପ ନେତା, ନୀତି ନିର୍ମାତା ଏବଂ ବୈଷୟିକ ବିଶେଷଜ୍ଞ ସେମାନଙ୍କ ଉତ୍କୃଷ୍ଟ ଉତ୍ପାଦର ପ୍ରଦର୍ଶନ କରିଛନ୍ତି, ଯାହା ବିଶ୍ୱ ଟେଲିକମ୍ ଏଜେଣ୍ଡା ଗଠନ ସହ ଭବିଷ୍ୟତର ଟେକ୍ନୋଲୋଜି ପାଇଁ ମାର୍ଗ ନିର୍ଦ୍ଧାରଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବାର ଆଶା ରହିଛି। 2014ରେ ଭାରତରେ ଥିଲା ମାତ୍ର 2 ମୋବାଇଲ ମାନୁଫ୍ୟାକ୍ଚରିଂ ୟୁନିଟ୍। ଏବେ ଦେଶରେ 200ରୁ ଅଧିକ ମୋବାଇଲ ମାନୁଫ୍ୟାକ୍ଚରିଂ ୟୁନିଟ୍, ଏସବୁରେ ଭାରତରେ ନିର୍ମିତ ସେମିକଣ୍ଡକ୍ଟରର ଉପଯୋଗ ହେଉଛି। ବିଶ୍ୱର ଦ୍ୱିତୀୟ ବୃହତ୍ତମ 5G ମାର୍କେଟ UPI ପେମେଣ୍ଟ ବ୍ୟବସ୍ଥା ବିଶ୍ୱ ପାଇଁ ନୂଆ ସୁଯୋଗ ସୃଷ୍ଟି କରିଛି। ଭାରତ ହ୍ୟୁମେନ୍ ଲେଡ୍ ଡେଭଲପମେଣ୍ଟ ଉପରେ ମଧ୍ୟ ଗୁରୁତ୍ୱ ଦେଉଛି। ଭାରତ ଟେଲିକମ୍କୁ କେବଳ କନେକ୍ଟିଭିଟି ପାଇଁ ନୁହେଁ, ବରଂ ସୁଯୋଗର ମାଧ୍ୟମ ବନାଇବାରେ ସଫଳ ହୋଇଥିବାର କହିଛନ୍ତି बेसामरिक विमान चलाचल मंत्री ज्योतिरादित्य सिंधिया। भारत ने अपनी G20 प्रेसिडेंसी के दौरान एक गंभीर विषय दुनिया के सामने रखा था। इस विषय को मैं WTSA जैसे ग्लोबल प्लेटफॉर्म के सामने भी रखना चाहता हूं। ये विषय है डिजिटल टेक्नोलॉजी के ग्लोबल फ्रेमवर्क का, ग्लोबल गाइडलाइंस का। अब समय आ गया है कि ग्लोबल इंस्टीट्यूशंस को ग्लोबल गवर्नेंस के लिए इसके महत्व को स्वीकारना होगा। ऑफ ओनली 21 मंथ्स एंड दिस एटीट्यूड पुट फॉरवर्ड बाय द प्राइम मिनिस्टर ऑफ नॉट जस्ट इम्ब्रेसिंग बट ब्रेसिंग आवरसेल्व्स टू बिकमिंग द फर्स्ट मूवर इन द 6G टेक्नोलॉजी। ଭବିଷ୍ୟତ ପିଢ଼ି ପାଇଁ ପ୍ରସ୍ତୁତ ହେଉଛି ପ୍ଲାଟଫର୍ମ। 4 ବର୍ଷରେ ଥରେ ଆୟୋଜିତ ହେଉଥିବା ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନ ୟୁନାଇଟେଡ୍ ନେସନ୍ସ ଏଜେନ୍ସି ଫର ଡିଜିଟାଲ ଟେକ୍ନୋଲୋଜିର ମାନକୀକରଣ ସମ୍ମିଳନୀ ଭାରତର ଡିଜିଟାଲ କ୍ରାନ୍ତିକୁ ବିଶ୍ୱବାସୀଙ୍କ ସ୍ୱୀକୃତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।